ମୁଁ ଭବାନୀ ଶଙ୍କର ପଟେଲ ବଲାଙ୍ଗୀର ତାଲପାଲିପଡ଼ା। ମୋर କବିତାର ଶୀର୍ଷକ ହେଉଛି ଶିବ ବିବାହ। ଶିବ ବିବାହ ପର୍ବ କେଉଁ ଆଦି କାଳରୁ ହେଉଛି, ଶୀତଳ ଷଷ୍ଠୀରେ ଶିବଙ୍କ ବିବାହ ହେଉଛି। ବୈଦିକ ରୀତିରେ ବିବାହ ତାଙ୍କର ହୁଏ, ସେ ବୈଦିକ ରୀତି ଅନୁସାରେ ଆମ ସମାଜରେ ବିବାହ ହୁଏ। ପ୍ରକୃତି ଜଗତ ସହ ପ୍ରାଣୀ ଜଗତର ସମ୍ପର୍କ ରହିଛି। ପ୍ରକୃତି ଜଗତ ସହ ପ୍ରାଣୀ ଜଗତର ସମ୍ପର୍କ ରହିଛି। ଶିବ ଭଗବାନ ମଙ୍ଗଳର ପ୍ରତୀକ ଅଟନ୍ତି। ମାତା ପାର୍ବତୀଙ୍କୁ ବିବାହ କରିଣ ମଙ୍ଗଳ କରନ୍ତି। ପ୍ରକୃତି ଜଗତର ସହ ପ୍ରାଣୀ ଜଗତର ସମ୍ପର୍କ ରହିଛି। ଶିବ ପାର୍ବତୀଙ୍କର ବିବାହରେ ମଧୁର ସମ୍ପର୍କ ରହିଛି। ସମ୍ବଲପୁରରେ ଏ ଶୀତଳ ଷଷ୍ଠୀ ଶ୍ରେଷ୍ଠ ଅଟେ। ଏବେ ଆମ ପଶ୍ଚିମ ଓଡ଼ିଶାରେ ଏ ପର୍ବ ସର୍ବତ୍ର ପାଳନ ହେଉଛି। ସହରରେ ବରଯାତ୍ରା ସହ ନୃତ୍ୟ ଗୀତ କରି ବରାତ ଯାଆନ୍ତି। କେତେ ରକମର ଫୁଲ ସଜାଯାଇ ରୋଶନୀରେ ଯାତ୍ରା ହୁଏ। ଶିବଙ୍କ ଯାତ୍ରା ଅଟେ ଯେ ବିଚିତ୍ର, ଭୂତ ପିଶାଚ ସହ ଶିବ ବିବାହ ଯାତ୍ରା ବାଦ୍ୟ ବାଜେ ଡମ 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 ଡମ। ନୃତ୍ୟ କରି କରି ଶିବଙ୍କ ରୁଦ୍ର ସମସ୍ତେ ହୁଅନ୍ତି ବିଭୋର। ଏପରି ଯାତ୍ରା ଯେ ଦେଖିବାକୁ ଦର୍ଶକ ଭାରି ଖୁସି ହୁଅନ୍ତି। ଭକ୍ତ ବିଭୋର ହୋଇଣ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ କହନ୍ତି। ବୃଷଭ ବାହନେ ଆସନ୍ତି ଯେ ନର ତୁମ ଦର୍ଶନ ପାଇଁ। ଏପରି ଦେବତା ନାହିଁ କେହି, ଯେ ତ ସେ ଶିବ ବିବାହ ଦେଖିନି। ବିବାହ କରିଣ ଶିବ ଭଗବାନ କେତେ ଯୌତୁକ ପାଆନ୍ତି। ବିବାହ ବେଦୀରେ ପଣ୍ଡିତ ପଢ଼େଟି ବେଦ ମନ୍ତ୍ର। କେତେ ଭୁରି ଭୋଜି ଖାଇବାକୁ ମିଳେ ତାହାଙ୍କ ଭୋଜିରେ। ଶିବ ପାର୍ବତୀଙ୍କ ବିବାହ ଉତ୍ସବ କେତେ ଯେ ମଉଜ ହୋଇ। ଶିବଙ୍କ ବିବାହ ଦେଖି ନର ନାରୀ ମନ ଭାରି ଖୁସି ଯେ ହୋଇ। ପୃଥିବୀ ପୃଷ୍ଠକୁ ଥଣ୍ଡା କରିବାକୁ ଏ ପର୍ବର ସୃଷ୍ଟି। ଭକ୍ତର ହିତ କରନ୍ତି ସେ ଶିବ ଭଗବାନ, ତାଙ୍କ ଭଳି ଦେବତା ନାହିଁ। ଜନ୍ମ ଜନ୍ମ ପାପ ହେବ କ୍ଷୟ, କରୁଣା କରିବେ ସେ ଶିବ। ଏ ସଂସାର ଏକ ହାଟ ବୋଲି ଜାଣ, ଏ ସଂସାର ଏକ ହାଟ ବୋଲି ଜାଣ, କେହି ନୁହଁ କାହାର। କର୍ମ କରି ଯାଅ ଲୋକେ ହିତ ପାଇଁ, ସେଥିରେ ଲାଭ ଅଛି। ମଣିଷକୁ ଯାହା ପ୍ରତି ହୁଏ ଜାଣ, ସେଠି ଲାଭ ଯେ ରହିଛି। ଶୀତଳ ଷଷ୍ଠୀ ପର୍ବ ପରା ଥରେ ଆସେ ବରଷକୁ ଥରେ। ଶୀତଳ ଷଷ୍ଠୀ ପର୍ବ ପରା ଆସେ ବରଷକୁ ଥରେ। ଭାଇଚାର ଭାବ ରଖିଣ ସମସ୍ତେ ପର୍ବ ପାଳନ ଯେ କରନ୍ତି। ହେ ଶିବ ଶଙ୍କର ମୋର ପ୍ରଣାମ ଘେନ ମୁଁ ଜଣାଣ କରୁଛି। ମୋ ଜୀବନ ନୌକାଟି ଟଳମଳ ହେଉଛି। ମୋ ଜୀବନ ନୌକାଟି ଟଳମଳ ହେଉଛି। ହେ ଶିବ ଶଙ୍କର ରଖ ହେ ପ୍ରଭୁ, ମୁଁ ଜଣାଣ କରୁଛି।